ନମସ୍କାର, ମୁଁ ଶ୍ରୀ ବ୍ରଜକିଶୋର ମହାନ୍ତି। ଆପଣମାନେ ସମସ୍ତମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ୱାର୍ଲଡ 1974କୁ ସୁସ୍ୱାଗତ। ମୋର Facebook ID Brajakishore Mohanty and insta ID also Brajakishore Mohanty. ଆପଣ ତିନୋଟିରେ ଆପଣ ମୋତେ ସପୋର୍ଟ କରିପାରିବେ ଆଣ୍ଡ ମୋର ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ତେବେ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ, ପ୍ୟାର ଭରା ନମସ୍କାର, ଜୟ ଶ୍ରୀରାମ। ମୁଁ ଛୋଟିଆ ଏକ ମେସେଜ ଆପଣମାନଙ୍କୁ ଦେବାକୁ ଚାହେଁ। ନବବର୍ଷରେ ପ୍ରତିବର୍ଷ ପରି ଏ ବର୍ଷ ଆପଣଙ୍କ ଭିତରେ ଥିବା ସମସ୍ତ କାଳିମା, ସମସ୍ତ ଲାକୁନାକୁ ଆପଣ ଦୂର କରନ୍ତୁ। ଠିକ୍ ଅଛି, ଗୋଟିଏ ଜିନିଷ ସଦାସର୍ବଦା ମନେ ରଖିବେ, ଏ ଦୁନିଆରେ ଯାହା ଆପଣ କରିବେ, ତାର ରେଜଲ୍ଟ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଜି ଆପଣ କାହାକୁ ପ୍ରତାରଣା ଦେଇଛନ୍ତି, କାହାକୁ ଆପଣ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଛନ୍ତି, ନିର୍ବଳ ବୋଲି ଭାବିକରି ତାକୁ ଆପଣ ନିଷ୍ପେଷିତ କରିଛନ୍ତି, ତ ଏକ୍ଜାକ୍ଟଲି ଆପଣ ଅପେକ୍ଷା କରନ୍ତୁ, ଖୁବ୍ କମ୍ ଦିନ ମଧ୍ୟରେ ସେ ସମସ୍ତ ଜିନିଷ ଆପଣଙ୍କ ପାଖକୁ ହିଁ ରିଟର୍ଣ୍ଣ ହେବ। ଆପଣ ସେତିକି ଦୁଃଖ, ଯନ୍ତ୍ରଣା, ବାଧା, ବିଘ୍ନ ଯାହା ଆପଣ ଅନ୍ୟକୁ ଦେଇଛନ୍ତି, ତାର 10 ଗୁଣା ଆପଣଙ୍କ କତିକି ରିଟର୍ଣ୍ଣ ହେବ। ସେତେବେଳେ ଆପଣ ବିଶ୍ୱାସ କରନ୍ତୁ, ବିଲିଭ୍ ମି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ କଷ୍ଟ ହେବ। ଇଭିନ୍ ଆପଣ କାନ୍ଦିବା ପରିସ୍ଥିତିରେ ଆସିବେ, କିନ୍ତୁ କାନ୍ଦି ପାରିବେନି। ଏମିତି ଆପଣ ଅପମାନିତ ହେବେ, ଆପଣଙ୍କର ରାତିର ନିଦ ହଜିଯିବ। ସୋ ମୋର ଅନୁରୋଧ, ଆପଣ ନେଗେଟିଭରେ ନେବେନି, ବି ପଜିଟିଭରେ। ଆପଣ ସଦାସର୍ବଦା ମାନବୋଚିତ ବ୍ୟବହାର କରନ୍ତୁ ଏବଂ ସଦାସର୍ବଦା ସତ୍ୟ ପଥରେ ରୁହନ୍ତୁ। जैसा कर्म वैसा फल, आज नहीं तो निश्चित काल। ଯେମିତିଆ କର୍ମ କରିବେ, ସେମିତିଆ ଫଳ ପାଇବେ। ଭାଗବତର ଯେଉଁ ପଙ୍କ୍ତି ଅଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆପଣ ପୂର୍ବରୁ ଯାହା କରିଥିଲେ, ଆମେ ପୂର୍ବଜନ୍ମ କଥା ଆମେ ଜାଣିପାରୁନାହିଁ। ତ ନୋ ଡାଉଟ୍, ଆଜି ଆମେ ଯେଉଁ କଷ୍ଟ, ଯନ୍ତ୍ରଣା, ବାଧା, ବିଘ୍ନ ଯାହା ବି ଆପଣ ପାଉଛେ, ତା ପୂର୍ବ ଜନ୍ମର किया हुआ कर्म। ତ ଅନ୍ତତଃ ପକ୍ଷରେ ଆଜି ଆମେ ଚିନ୍ତା କରିନେବା, ଏଇ ଜନ୍ମରେ ଯାହା ଭୁଲ କରିଛେ କରିଛେ, ଏଇ 2026ରେ ଆମେ ଗୋଟେ ସଂକଳ୍ପ ନେବା, ଆମେ କାହାରି ଅସୁବିଧା କରିବା ନାହିଁ, କାହାକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେବା ନାହିଁ, କାହାକୁ ଅସହଯୋଗ କରିବା ନାହିଁ। ପାରୁ ପର୍ଯ୍ୟନ୍ତ ଭଗବାନ ଆମକୁ ଯେଉଁ କଳା ବା ଯେଉଁ ସକ୍ଷମତା ଦେଇଛନ୍ତି, ସେଇ ସକ୍ଷମତା ମୁତାବକ ସମସ୍ତଙ୍କୁ ସହଯୋଗ କରିବା, ସେ ଅର୍ଥରେ ହଉ, ମାନସିକ ସ୍ତରରେ ହଉ କିମ୍ବା ଶ୍ରମ ଆକାରରେ ହଉ, ସେବା କରିବା। ଧନ୍ୟତା ଜୀବନ ଜଗତେ ଯେ ପ୍ରାଣ ଧରେ ପରହିତେ। ଭାଗବତ କହିଲେ, ମଣିଷ ହେଇକି ମଣିଷକୁ ଭଲ ପାଇବାନି, ମଣିଷ ହେଇ ମଣିଷକୁ ସହଯୋଗ କରିବାନି, ମଣିଷ ହେଇ ମଣିଷକୁ ଆମେ ଆପଣାର କରିବା ନାହିଁ, ତାହେଲେ କାହାକୁ କରିବା? ତେଣୁ ଗୋଟେ ସଂକଳ୍ପ ଦିଏ। ମୁଁ ବାରମ୍ବାର ବି କୋଟେସନ୍ ଫେସବୁକ୍ରେ ପଠାଉଛି, ଆପଣମାନେ ବହୁ ପରିମାଣରେ ବି ଆପଣ ମୋତେ ଲାଇକ୍ କରୁଛନ୍ତି। So I give you so many thanks. ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରତି ସମୟରେ ଉଦ୍ଦେଶ୍ୟ, ମୋର ମକସଦ ହେଉଛି, ଇଏ ମାନବ ସମାଜ, ଏ ସୋସାଇଟିରେ ପ୍ରତ୍ୟେକ ବ୍ୟକ୍ତି ଏକ ଆନନ୍ଦ ଜୀବନଯାପନ କରନ୍ତୁ, ଗୋଟେ ସୁମାନବ ହେଇକରି ପରିଗଣିତ ହୁଅନ୍ତୁ। ଆଉ ଇଏ ବେକାରିଆ ଜିନିଷ, ଘର ଭଙ୍ଗା ଜିନିଷ, ଆର ଚୁଗୁଲି, ତାର ଚୁଗୁଲି, ତା ବିରୁଦ୍ଧରେ, ଆ ବିରୁଦ୍ଧରେ, ଆକୁ ଈର୍ଷା, ତାକୁ କପଟ, ଏସବୁ ମୋତେ ଲାଇକ୍ ନୁହଁ। ମୋର ପିଲାଦିନରୁ ଏସବୁ ଜିନିଷକୁ ଲାଇକ୍ କରେନି। ଠିକ୍ ଅଛି, ମୁଁ ବିନ୍ଦାସ। ମୁଁ ମୋର ଭାଇ ଗୋଟେ କହନ୍ତି ନାହିଁ, अपना काम में हमेशा स्वस्थ रहो, मस्त रहो। ଠିକ୍ ଅଛି, ମୁଁ ବିନ୍ଦାସ। ମୋ ଜୀବନରେ ମୁଁ ସବୁବେଳେ ବିନ୍ଦାସ। କିଏ କ'ଣ କହିଲା, କିଏ କ'ଣ ଭାବିଲା, କିଏ କ'ଣ ଚିନ୍ତା କଲା, ମୁଁ ପରୱା କରେନି। କାରଣ ବାରମ୍ବାର କହେ, ଏ ଦୁନିଆରେ ସମସ୍ତଙ୍କୁ ଖୁସି ଦେବାର ଚକ୍କରରେ ଆପଣ କେବେ ଗୌରୀ ରୁହ ନାହିଁ। କାରଣ ଏ ଦୁନିଆରେ ସମସ୍ତଙ୍କୁ ଆପଣ ଖୁସି ଦେଇପାରିବେ ନାହିଁ। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ମର୍ୟାଦା ପୁରୁଷୋତ୍ତମ ଜଗତ ପାଇଁ ଏତେ ମଙ୍ଗଳ କାର୍ଯ୍ୟ କଲେ, ରାଜ୍ୟ ଛାଡ଼ି ବଣରେ ରହିଲେ, ତଥାପି ବି ଏ ମଣିଷ ଜାତି ତାଙ୍କୁ ଆଙ୍ଗୁଠି ଦେଖିଲା, ଆମେ ତ ଛାର ମାନବ। ତ ମୋର ଲାଷ୍ଟଲି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଏ ଘର ଭଙ୍ଗା ନୀତି ଛାଡ଼ନ୍ତୁ। ଗୋଟେ କଥା ମୋର ମନେ ପଡ଼େ, ଠକି ବୁଝି ଗଦା କରିଛୁ ଧନ, ମନେ ମନେ ଭାବୁ ତୁ ବଡ଼ ବୁଦ୍ଧିମାନ, ବେଳ ଆସିବରେ ସବୁ ଜଳିଯିବ, ବସିବୁ ହୋଇ ତୁ ମୌନ, ମନୁଆରେ ସେବେଳେ ତୁ ଦେଲେ ଡାକ କେହି ନ ଶୁଣିବେ, ତୋର ଦୁଃଖ ସବୁ ହେବ ତୋ କାରଣ। ଆପଣ ଯେଉଁ ନିଜେ ନିଜେ ଭାବୁଛନ୍ତି ମୁଁ ଚାଲାକିଟାଏ, ମୁଁ ବହୁ ଚତୁର, ମୋତେ କିଛି କେହି ଲୋକ ଧରି ପାରୁନାହାନ୍ତି, ନାଇଁ ରେ ଧନ, ଏମିତିଆ ସମୟରେ ତୁ ଧରା ଦବୁ ଯେଉଁ ସମୟରେ କି ଆଉ ମୁକୁଳିବା ଅସମ୍ଭବ। ଠକି ତୁ ଯିବୁ ଠିକଣା ବେଳ ହେଲେ, ନ ଠକି ଯିବୁ ତୁ ଗୁରୁ ସେବୁଥିଲେ। ଈଶ୍ୱର ଅଭିମୁଖୀ ହୁଅ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ପ୍ରେମ କର, ସମସ୍ତଙ୍କ ଭିତରେ ଆନ୍ତରିକତା ସୃଷ୍ଟି କର, ଭାଇଚାରା କର ଏବଂ ପ୍ରତି ସମୟରେ ଆନନ୍ଦରେ ରୁହ। ଭଗବାନ ଯାହା ଦେଇଛନ୍ତି ତା ଦେହରେ ଖୁସି ରୁହ, କାରଣ ଯାହା ଲଲାଟରେ ଲେଖା ଅଛି, ଯାହା ଆମ ଭାଗ୍ୟରେ ଘଟିବାର ଅଛି ତା ଅବଶ୍ୟ ଘଟିବ। ତୁମେ ପ୍ରଚେଷ୍ଟା କର ନ କର, ତା ଦେହରୁ ମୁକୁଳି ପାରିବ ନାହିଁ। ରାମାୟଣର ସେଇ ଯେଉଁ ପଙ୍କ୍ତି ମୋର ମନେ ପଡ଼େ, पहले प्रारब्ध रचा पीछे रचा शरीर, तुलसी चिंता क्यों करे भजले श्री रघुवीर। ପ୍ରଥମେ ପ୍ରାରବ୍ଧ ରଚନା କରାଯାଇଛି, ତାପରେ ଯାଇ ମଣିଷ ଶରୀର ଗଠନ କରାଯାଇଛି। ତେଣୁ ଯାହା କିଛି ପ୍ରାପ୍ତ ହେବ ଜୀବନରେ ସେସବୁ ବିଧି ନିର୍ଦ୍ଦେଶ, ତା ଦେହରୁ ଏପଟ ହେବାର ନାହିଁ କି ସେପଟ ହେବାର ନାହିଁ। ନିଶ୍ଚିନ୍ତ ପାଇବ, 100% ପାଇବ। ତୁମର ରୋଜଗାର ହଉ, ସମ୍ମାନ ହଉ, ମାନ ହଉ, ଯଶ ହଉ, କୀର୍ତ୍ତି ହଉ, ଯାହା ବି ହଉ, ସବୁକିଛି ଈଶ୍ୱର ଫିକ୍ସ କରିଛନ୍ତି। ତ don't worry, ପ୍ରତ୍ୟେକ ସମୟରେ ଆଦର୍ଶ କାମ କର। ପୁଣି ଗୋଟେ କୋଟେସନ୍ ଦେଇଥିଲି, କାହାକୁ ମୁଣ୍ଡରେ ବସାନ୍ତୁ ନାହିଁ କି କାହାକୁ ହତାଦାର କରନ୍ତୁ ନାହିଁ। ଅର୍ଥାତ୍ ଏଠି ମୁଣ୍ଡରେ ବସିବା ଅର୍ଥ ଅତି ଆନ୍ତରିକତା। ଅତି ଆନ୍ତରିକତା ଦେଲେ ସେ ଲୋକ ଯେତେବେଳେ ପ୍ରତାରଣା କରିବ, ଧୋକା ଦେବ, ବେଇମାନ କରିବ, ବହୁ କଷ୍ଟ ହେବ, କିଛି ଦିନ ପାଇଁ ବହୁ କଷ୍ଟ ହେବ, ମନ ଦୁଃଖ ହେବ। ତେଣୁ କାହିଁକି କାହାକୁ ଏତେ ଆମେ ପ୍ରାୟୋରିଟି ଦେବା? ଦ୍ୱିତୀୟ ଜିନିଷ, କାହାକୁ ବି ହତାଦାର କରିବାର ନାହିଁ। ଠିକ୍ ଅଛି। ସୋ ପ୍ରତି ସମୟରେ ଆମେ ଈଶ୍ୱର ବିମୁଖୀ ହୋଇ ଆମ କର୍ମକୁ the best କରିବା ଏବଂ ଭଲ କର୍ମ ଜରିଆରେ ହିଁ ଆମେ ସମାଜରେ ପ୍ରତିଷ୍ଠିତ ବା ସମାଜରେ ପରିଚୟ ଆମର ସୃଷ୍ଟି କରିଦେଇ ପାରିବା। ସୋ ଲାଷ୍ଟଲି ମୁଁ ସମସ୍ତମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋ ଭିଡ଼ିଓ ବାରି ବାରି ଦେଖୁଛନ୍ତି ଏବଂ ଏଇ ବାର୍ତ୍ତା ଗୁଡ଼ିକ ଆପଣ ନିଜ ପାଖରେ ନ ରଖି 100% ଆପଣ ଏ ସମାଜର କଲ୍ୟାଣ ପାଇଁ ବା ପ୍ରତ୍ୟେକ ବ୍ୟକ୍ତିର ଇମ୍ପ୍ରୁଭମେଣ୍ଟ ପାଇଁ ସମସ୍ତଙ୍କୁ ସେୟାରିଂ କରନ୍ତୁ, ତାକି ସେମାନେ ଜୀବନରେ ଚାଲୁଥିବା ସମସ୍ତ ଅମୀମାଂସିତ ସମସ୍ୟାରୁ ସେମାନେ ମୁକୁଳି ଆନନ୍ଦରେ ରୁହନ୍ତୁ। ଏବଂ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ୱାର୍ଲଡ 1974କୁ ଆପଣ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର Facebook Brajakishore Mohanty and also Instagram ID Brajakishore Mohanty, same ଦୁଇଟି ମୋରି ନାଁରେ ଦୁଇଟି I D ଅଛି, ତ ଆପଣ ସେତେ ସପୋର୍ଟ କରନ୍ତୁ। ସୋ ଲାଷ୍ଟଲି ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ନବବର୍ଷ 2026 ସମସ୍ତଙ୍କ ଜୀବନରେ ଆନନ୍ଦ ଏବଂ ଖୁସି ଭରିଦେଉ, ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଭରିଦେଉ, ଆପଣଙ୍କ ମନରେ ଖିଲି ଖିଲି ହସ ଦେଉ ଏବଂ ସମାଜ କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍, ଶାନ୍ତି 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 ଓମ୍।